ଭାରି କିଳେଙ୍କାରୀ। ଚକାଚକ କୋଠାରେ ପଡ଼ିଛି ତାଲା, ଘର ଥାଇ ମଧ୍ୟ ବାରଣ୍ଡାରେ ପଢୁଛନ୍ତି ପିଲା। ରାଜକନିକା ବ୍ଲକ ଦେଉଳତାରା ପଞ୍ଚାୟତ ମୁରାଦାବାଦପୁର ଅଙ୍ଗନବାଡ଼ି କେନ୍ଦ୍ର 2019-20 ଆର୍ଥିକ ବର୍ଷରେ ଏହି ଗୃହ ନିର୍ମାଣ ହୋଇଛି, ମାତ୍ର ପିଲାଙ୍କର କାମରେ ଆସୁନି ଶ୍ରେଣୀ ଗୃହ, ଫଳରେ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାରଣ୍ଡାରେ ପିଲେ ପାଠ ପଢୁଛନ୍ତି। ଡିଜିଟାଲ ଗୃହ, ଡେସ୍କ ବେଞ୍ଚ, ଖେଳନା ସବୁ ଏମାନଙ୍କ ପାଇଁ ସାତ ସପନ। କଣ୍ଟ୍ରାକ୍ଟରଙ୍କୁ ବକେୟା ପଇସା ନ ଦେବାରୁ 2 ବର୍ଷ ହେବ ଘରେ ତାଲା ପଡ଼ିଥିବା ଜଣାପଡ଼ିଛି। ଆମର ଯେହେତୁ ମାନେ ଘର ହେଇଛି, କିନ୍ତୁ ତାଙ୍କର ବିଲ୍ ପାସ୍ ହେଇନି, ଯେଉଁଥିପାଇଁ ସେ ତାଲା ପକେଇଛନ୍ତି। 3 ବର୍ଷ ହେଲାଣି ତାଲା ମରା ହେଇଛି। ହଁ, ବହୁତ ଅସୁବିଧା ହେଉଛି। ଯଦି ସେ ତାଙ୍କ ବିଲ୍ ପାସ୍ କରେଇଦେବେ, ଆମେ ପିଲା ସେଠି ପଢ଼ିବେ। ଆମେ ଏମିତି ବାରଣ୍ଡାରେ ପଢ଼େଇମୁ, ରୋଷେଇ କରିବା, ପିଲା ପ୍ରାୟ ଆସୁନାହାନ୍ତି, ତାଙ୍କ ଗାର୍ଡିଆନ୍ ଛାଡ଼ୁନାହାନ୍ତି। ଦୀର୍ଘ 38 ବର୍ଷ ହେବ ଏହି ଅଙ୍ଗନବାଡ଼ି କେନ୍ଦ୍ର ହୋଇଥିଲେ ସୁଦ୍ଧା ଏବେ ଯାଏ ଏଠାରେ ଲାଗିନି ବିକାଶର ମୋହର। ନିଜସ୍ୱ ଗୃହ ଥାଇ ମଧ୍ୟ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି କୋମଳମତି ଶିଶୁ। ସେପଟେ ଗୃହ ନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାମାନଙ୍କୁ ଛାଡ଼ୁନାହାନ୍ତି ଅଭିଭାବକ। ଏନେଇ ବିଡିଓଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି। ନମତରାର ମୁରାଦପୁରରେ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ତିଆରି ହୋଇଛି, ସେ ବାବଦରେ ଆମର ଯିଏ ୱାର୍କର୍ଡ଼ର ଅଛି, ଯେଉଁ ଜେଇଙ୍କ ନାଁରେ, ମୁଁ ତାଙ୍କୁ ଡାକିବି ଆଜି। ଆଜି ପଚାରି ବୁଝିବି, ତା ଷ୍ଟାଟସ୍ ପଚାରି ବୁଝିଲା ପରେ କେମିତି ତୁରନ୍ତ କମ୍ପ୍ଲିଟ୍ ହେବ ଏବଂ ତୁରନ୍ତ ଆମର ପିଲାମାନେ ପାଠ ପଢ଼ିବେ ତାର ବ୍ୟବସ୍ଥା କରିବି। ଏହି ରାସ୍ତାରେ ବିଭାଗୀୟ ଶିଶୁ ମଙ୍ଗଳ ଅଧିକାରୀ, ସୁପରଭାଇଜର, ବିଡିଓ ଆତଜାତ କରୁଥିଲା ବେଳେ କାହାର ନଜର ଏହା ଉପରେ ପଡ଼ିନାହିଁ। ସେପଟେ ବାରଣ୍ଡାରେ ବସି ନିଜ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି କୋମଳମତି ଶିଶୁ। କେନ୍ଦ୍ରାପଡ଼ା ରାଜକନିକାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।